ତା ଗୋଟିଏ ଗରିବ ଝିଅ ଥିଲା। ତାର ମା ବାପାଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ତାର ଶାଶୁ ଓ ସ୍ୱାମୀ ତାକୁ ଅଧିକା କିଛି କହୁନଥିଲେ। ତାଙ୍କ ଘରେ ଗୀତା କଥା ସମସ୍ତେ ଶୁଣୁଥିଲେ। ସେ ଯେମିତି କହୁଥିଲା ତା ଶାଶୁ ଓ ସ୍ୱାମୀ ସେମିତି କରୁଥିଲେ। କାରଣ ସେ ବାପା ମା ଛେଉଣ୍ଡ ଝିଅ ଥିଲା ଓ ବିବାହର ପୂର୍ବରୁ ସେ ବହୁତ ଦୁଃଖ ସହିଥିଲା। ଗୀତା ଘରର କିଛି କାମ କରୁନଥିଲା। ଘରର ସବୁ କାମ ତା ଶାଶୁ, ନଣନ୍ଦ ଓ ସ୍ୱାମୀ କରୁଥିଲା। ଗୀତା ନିଜ ପର୍ସ ନେଇ ସବୁଦିନ ବୁଲିବାକୁ ଯାଉଥିଲା। ଗୀତାକୁ କେହି ମନା ମଧ୍ୟ କରୁନଥିଲେ। ଦିନେ ଗୀତା ତା ସ୍ୱାମୀ ଓ ନଣନ୍ଦକୁ କାମ ଦେଇ ମାର୍କେଟ ଯିବାକୁ ବାହାରିଲା ଓ ନଣନ୍ଦକୁ କହିଲା, ମୁଁ ମାର୍କେଟ ଯାଉଛି, ଆସିଲା ବେଳକୁ ସବୁ କାମ ଠିକ୍ ଠାକ୍ କରିସାରିଥିବ, ଅଳସୁଆମାନଙ୍କ ଭଳି ବସି ରହିବ ନାହିଁ। ସେହିପରି ଆଉ ଦିନେ ନିଜ ଶାଶୁଙ୍କୁ କହିଲା, ମୁଁ ବୁଲିବାକୁ ଯାଉଛି, ମୋ ପାଇଁ ଆଜି ମଟନ ତରକାରୀ କରିକି ରଖିଥିବ, ମୋତେ ଯେପରି ପସନ୍ଦ ସେମିତି କରିଥିବ, ମୁଁ ଆସିଲା ବେଳକୁ ଲେଟ୍ ହେବ। ଗୀତାର ଶାଶୁ ତାଙ୍କ ପୁଅକୁ କହିଲେ, ଗୀତାକୁ ଜୋରରେ କିଛି କହିବୁନି, ତାକୁ ବୁଝାଇ କହିବୁ। ପ୍ରତ୍ୟେକ ଦିନ ବାହାରକୁ ବୁଲିବାକୁ ଯିବା ଭଲ ନୁହେଁ। ହଁ, ସେ ବାହାରକୁ ଯାଇପାରିବ, ସପ୍ତାହରେ ଥରେ ଦୁଇଥର ଗଲେ ଚଳିବ। ଯଦି ସବୁଦିନ ବୁଲିବାକୁ ଯାଏ ତା ଆଖପାଖ ଲୋକମାନେ ସନ୍ଦେହ କରିବେ, ତାକୁ ଭଲ ଦୃଷ୍ଟିରେ ଦେଖିବେ ନାହିଁ, ଆମର ବଦନାମୀ ହେବ। ଏହା ଶୁଣି ଗୀତାର ସ୍ୱାମୀ ଚିନ୍ତାରେ ପଡ଼ିଗଲେ। ସେ କିପରି ଗୀତାକୁ କହିବ ବୁଝିପାରିଲା ନାହିଁ। ଯଦି ସେ ଗୀତାକୁ କିଛି କୁହେ ତ ଗୀତା ରାଗିଯିବ। ସେ ମାଙ୍କ କଥା କିପରି ରଖିପାରିବ ସେ ଚିନ୍ତା କଲା। ଏମିତି ଗୀତା ସବୁବେଳେ ନିଜ ଶାଶୁଘର ଲୋକଙ୍କୁ କିଛି ନା କିଛି କହୁଥିଲା। ଘରେ ସେ କିଛି କାମ କରିବା ପରିବର୍ତ୍ତେ ନିଜ ଶାଶୁ ଓ ସ୍ୱାମୀଙ୍କୁ ଅନେକ କଥା କହୁଥିଲା। ଯଦି ସେମାନେ କାମରେ କିଛି ଏପଟ ସେପଟ କରୁଥିଲେ ତ ତାଙ୍କୁ ଗାଳି ଦେଉଥିଲା। ତଥାପି ତା ଶାଶୁ ଓ ସ୍ୱାମୀ ତାକୁ କିଛି କହୁନଥିଲେ, ତାର ସବୁ କଥା ଶୁଣୁଥିଲେ। ସେମାନେ ଭାବୁଥିଲେ ଗୀତା ନିଶ୍ଚିତ ଦିନେ ନିଜର ଭୁଲ ବୁଝିପାରିବ ଓ ବଦଳି ଯିବ। ଦିନେ ଗୀତା ତା ସାଙ୍ଗ ରଶ୍ମି ସହିତ କଥାବାର୍ତ୍ତା କରୁଥିଲା ବେଳେ ତା ସାଙ୍ଗ କହିଲା, ମୋ ଶାଶୁ ମୋ ଉପରେ ଅତ୍ୟାଚାର କରନ୍ତି ଓ ମୋ ସ୍ୱାମୀ ତାଙ୍କର ସାହାଯ୍ୟ କରନ୍ତି। ମୋ ସ୍ୱାମୀ ଶାଶୁଙ୍କୁ କିଛି କୁହନ୍ତି ନାହିଁ। ସେ ମୋ ସ୍ୱାମୀଙ୍କୁ ମୋ ବିରୁଦ୍ଧରେ ଖରାପ କଥା କୁହନ୍ତି। ମୁଁ ଯେତେ ବି ଭଲ ଭାବେ ଘରର କାମ କଲେ, ଘର ସଫା କରି ସଜାଇ ରଖିଲେ ହେଲେ ବି ଶାଶୁ ମୋ ସହ ଝଗଡ଼ା କରନ୍ତି। ଏମିତି ଅନେକ କଥା ରଶ୍ମି ଗୀତାକୁ କହୁଥିଲା ବେଳେ ଗୀତା ଭାବିଲା ଯେ ମୁଁ ମୋ ସ୍ୱାମୀ ଓ ଶାଶୁଙ୍କ ସହ କେତେ ଖରାପ ବ୍ୟବହାର କରେ। ଘରର କୌଣସି କାମ କରେ ନାହିଁ, ହେଲେ ବି ସେମାନେ ମୋତେ କିଛି କୁହନ୍ତି ନାହିଁ। ଛୋଟ ଛୋଟ କଥା ପାଇଁ ମୁଁ ସେମାନଙ୍କୁ ବହୁତ କଥା ଶୁଣାଏ, ହେଲେ ବି ସେମାନେ ମୋତେ କେବେ ଖରାପ ବ୍ୟବହାର କରିନାହାନ୍ତି କି ମୋତେ ଗାଳି ଦେଇନାହାନ୍ତି। ଏହା ଶୁଣି ଗୀତାକୁ ନିଜର ଭୁଲର ପଶ୍ଚାତାପ ହୁଏ ଓ ସେ ନିଜ ଶାଶୁଙ୍କ ସାମ୍ନାରେ ଯାଇକି କାନ୍ଦିବାକୁ ଲାଗିଲା। ସେ କହିଲା, ମୁଁ ମୋର ଭୁଲ ବୁଝିପାରିଛି। ତା ଶାଶୁ କହିଲେ, କାନ୍ଦନା, ଆମେ ଜାଣିଥିଲୁ ଯେ ତୁ ଦିନେ ନା ଦିନେ ତୋର ଭୁଲ ବୁଝିପାରିବୁ। ତୁ ତୋର ଭୁଲ ଜାଣିପାରିଲୁ, ଏହା ହିଁ ବଡ଼ କଥା। ଏବେ ଆମେ ସମସ୍ତେ ମିଶି ଖୁସିରେ ରହିବା। ତୁ ଦୁଃଖୀ ହେ ନାହିଁ। ଆମେ ଜାଣିଥିଲୁ ଯେ ତୁ ଗୋଟେ ଭଲ ଝିଅ ଓ ତୁ ତୋ ଭୁଲ ନିଶ୍ଚୟ ଜାଣିପାରିବୁ। ତା ପରଠାରୁ ସେମାନଙ୍କ ପରିବାର ହସ ଖୁସିରେ ଭରିଗଲା। କାହାରି ମନରେ କୌଣସି ଦୁଃଖ ରହିଲା ନାହିଁ। ଗୀତା ତା ପରିବାର ସହିତ ତା ଶାଶୁ, ସ୍ୱାମୀ ଓ ନଣନ୍ଦ ସହିତ ମିଶି କାମ କଲା ଓ ସେମାନଙ୍କୁ ସାହାଯ୍ୟ କଲା। ତାପରେ ସମସ୍ତେ ମିଳିମିଶି ଖୁସିରେ ରହିଲେ। ସାଙ୍ଗମାନେ, ଗପଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଲେଖି ଜଣାଇବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ ଆଉ ବେଲ୍ ବଟନକୁ କ୍ଲିକ୍ କରନ୍ତୁ ଏପରି ନୂଆ ନୂଆ ଆଉ ମଜାଳିଆ ଭିଡ଼ିଓ ପାଇବା ପାଇଁ। ଥ୍ୟାଙ୍କ ୟୁ।